हाय हेलो सांग मैंने जय जगन्नाथ नमस्कार। आज आपण मन को तमिलनाडुर तिरुपुर ठार संडे बजार समस्त भिड देखी। चलतु आपण मन को आज बुलिकी समस्त भिड टी देखी। आईठार आम रोचु ये कम चलती बिल्डिंग रे आपने देखुवे बिल्डिंग कम चली कम सरी ना। वीडियो बनाइएगा भाई क्या बात कर रहे हैं बात बर्तमान कितना है ना कहूँ
sir. ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ଆମେ ଟ୍ରାଫିକରେ ଅଛୁ। ବହୁତ ଜାମ୍, ପୁଲିସ ଭାଇମାନେ ବି ବହୁତ ସାହାଯ୍ୟ କରୁଛନ୍ତି। ବହୁ ମାତ୍ରାରେ ପୁଲିସ ଅଛନ୍ତି ଏଠି। ଯେହେତୁ ଆଗକୁ ଦିୱାଲି ଅଛି, ସେଥିପାଇଁ ମାର୍କେଟ ବହୁତ ଜାମ୍। ଆଉ ଏ ଗଳିରେ ତ ବାଟ ଚାଲି ହେବନି, ଏତେ ଜାମ୍, ଲୋକ ବହୁତ ଲୋକ। ଦିୱାଲି ପାଇଁ ସମସ୍ତେ କପଡ଼ା, ନୂଆ କପଡ଼ା କିଣୁଛନ୍ତି। ସମସ୍ତେ କପଡ଼ା କିଣିବାରେ ବ୍ୟସ୍ତ, ଯେହେତୁ ତିରୁପୁରରେ କପଡ଼ାଟା ବହୁତ ଶସ୍ତା, ସେଥିପାଇଁ। ଆମେ ବର୍ତ୍ତମାନ ତିରୁପୁର ପୁରୁଣା ବସ୍ ଷ୍ଟାଣ୍ଡରେ ପହଞ୍ଚିଛୁ।
டாப்பு. அதுதான் 2 டாப்பு 150 ரூபா. அதனுடைய மெட்டீரியல் பாருங்க எவ்வளோ வருது. வாங்க வாங்க. அப்படியே போக வேண்டியதெல்லாம் எனக்கு கையில் விடுறாங்க. అందులో కూడా అది 50 ఎక్స్ట్రా తింది. ବର୍ତ୍ତମାନ ଆମେ ପାର୍କ ରୋଡ଼ରେ ପହଞ୍ଚିଗଲୁ। ଆପଣମାନଙ୍କୁ ଦେଖିବୁ ପାର୍କର ଛୋଟିଆ ପାର୍କଟି, କିନ୍ତୁ ଭଲ ପାର୍କଟି, ବହୁତ ସୁନ୍ଦର ପାର୍କଟି ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବୁ। ବହୁତ ଜାମ୍ ଅଛି, ଯାଇ ହେବନି। ଆମ ପାଖରେ ଗ୍ୟାସ୍ ନାହିଁ, ଫୋନ୍ ପେ ସିଷ୍ଟମ୍ ନାହିଁ ଏଠି। ଯାହା ବି ଆପଣମାନଙ୍କୁ କିଛି ଦେଖିବା ପାଇଁ ଚେଷ୍ଟା କରିବୁ।
टाइम हो गलानी बहुत समय बुलू खाଇବା गले भी खाया बुलेबू आउ जहाँ कि आपण मानक देखो आगू जदि आपण भिडियो भल लगे तेज आम चैनल लाइक सब्सक्राइब निश्चित करेंगे रोज जय जगन्नाथ।